ହାଇ ଫ୍ରେଣ୍ଡସ୍, ଏବେ ଆପଣମାନେ ଶୁଣିଥିବେ ଯେ ସାବୁନ ପାଣିରେ ଧୋଇଲେ କୋରୋନା ଠାରୁ ଆମେ ଦୂରରେ ରହିବା। ତ ଜାଣିବା ଯେ ସାବୁନ ପାଣିରେ କୋରୋନା ଭାଇରସ୍ କେମିତି ନଷ୍ଟ ହୋଇଯାଆନ୍ତି। ଏହା ଜାଣିବା ପୂର୍ବରୁ ଆମେ ପ୍ରଥମେ ଜାଣିବା ଦରକାର ଯେ ଏହା କେମିତି ତିଆରି ହୋଇଥାଏ। ଅନ୍ୟ ଭାଇରସ୍ ପରି କୋରୋନା ଭାଇରସ୍ ମଧ୍ୟ ଏକ କୋଷ ମଧ୍ୟରେ ରହିଥାଏ, ଏକ ନଡ଼ିଆର ଖୋଳ ପରି। ଯେମିତି ନଡ଼ିଆର ଉପର ଭାଗ ଟାଣ ହୋଇଥାଏ ଓ ଏବଂ ଭିତରେ ତା'ର ପାଣି ରହିଥାଏ। ତ କୋରୋନା ଭାଇରସ୍ର ଉପର ଭାଗ ଫ୍ୟାଟ୍ରେ ତିଆରି ହୋଇଥାଏ ଏବଂ ଫ୍ୟାଟ୍ ଅଏଲ୍ ପରି ହୋଇଥାଏ, ଯାହାକି କୌଣସି ପଦାର୍ଥରେ ସହଜରେ ମିଶେ ନାହିଁ। ତେଣୁ ଭାଇରସ୍ ଖାଲି ପାଣିରେ ଧୋଇଲେ ମଧ୍ୟ ନଷ୍ଟ ହୁଏ ନାହିଁ। ଯେମିତି ଆମେ ଯଦି ପାଣିରେ ତେଲ ପକାଇବା, ତାହା ଏକାଠି ମିଶେ ନାହିଁ, କିନ୍ତୁ ଏହି ମିଶ୍ରଣରେ ଯଦି ଆମେ କିଛି ଡିଟର୍ଜେଣ୍ଟ କିମ୍ବା ସାବୁନ ପକାଇବା, ତାହା ଏକ ମିଶ୍ରଣରେ ପରିଣତ ହୋଇଯିବ। ଠିକ୍ ଏହିପରି, କାରଣ ସାବୁନର ଏକ ପ୍ରପର୍ଟି ରହିଛି, ଯାହା ଏକ ଭାଗ ପାଣି ଆଡ଼କୁ ଆକର୍ଷିତ ହେଲା ବେଳେ ଦ୍ୱିତୀୟ ଭାଗଟି ଅଏଲ୍ ପାଖକୁ ଆକର୍ଷିତ ହୋଇଥାଏ। ଏହି ପ୍ରପର୍ଟି ଦ୍ୱାରା ଆମ କପଡ଼ାରୁ ମଇଳା ସଫା ହୋଇଯାଏ। ଏହା ମଧ୍ୟ ଆପ୍ଲାଏ ହୁଏ କୋରୋନା ଭାଇରସ୍ ଉପରେ। ଏହାର ଗୋଟିଏ ଭାଗ କୋରୋନା ଭାଇରସ୍ର ଉପର ଭାଗରେ ଲାଗିଯାଏ ଏବଂ ଦ୍ୱିତୀୟ ଭାଗଟି ପାଣି ଆଡ଼କୁ ଆକର୍ଷିତ ହୋଇଥାଏ ଏବଂ ଏହାଦ୍ୱାରା କୋରୋନା ଭାଇରସ୍ର ଉପର ଭାଗଟି ଫାଟି ଯାଇଥାଏ। ତେଣୁ ଭିତରେ ଥିବା କୋରୋନା ଭାଇରସ୍ର ଆର୍ଏନ୍ଏ ନଷ୍ଟ ହୋଇଯାଏ। କିନ୍ତୁ ଏହି ପ୍ରୋସେସ୍ ହେବା ପାଇଁ 20 ସେକେଣ୍ଡ ନିହାତି ଦରକାର। ମାର୍କେଟରେ ବିଭିନ୍ନ ପ୍ରକାର ହ୍ୟାଣ୍ଡ ୱାଶ୍, ସାବୁନ ମିଳୁଛି। ତେଣୁ ଏଠି ପ୍ରଶ୍ନ ଉଠୁଛି, ସାବୁନ ବ୍ରାଣ୍ଡ ଅନୁସାରେ ଏହି ପ୍ରୋସେସ୍ରେ କିଛି ଅନ୍ତର ଅଛି? ଏହାର ଉତ୍ତର ହେଉଛି ନାହିଁ, କାରଣ ଏସବୁ ସାବୁନ ହେଉ, ଡିଟର୍ଜେଣ୍ଟ ଗୋଟିଏ କେମିକାଲରୁ ତିଆରି ହୋଇଥାଏ। ତାପରେ ଏହାର ବିଭିନ୍ନ ଏଥିରେ ବିଭିନ୍ନ ରଙ୍ଗ ଏବଂ ବାସ୍ନା ମିଶା ଯାଇଥାଏ। ଏହାର ମିନିଂ ହେଲା, 5 ଟଙ୍କାର ସାବୁନ ଯାହା କରିପାରିବ, 100-200 ଟଙ୍କାର ସାବୁନ ମଧ୍ୟ ସମାନ ସେ ଭାଇରସକୁ ମାରିପାରିବ। ଏବେ ଆସିବା ହ୍ୟାଣ୍ଡ ସାନିଟାଇଜର ଏବଂ ସାବୁନ ମଧ୍ୟରୁ କେଉଁଟି ଉତ୍ତମ? ଏହାର ଉତ୍ତର ହେଉଛି, ଦୁଇଟି ଯାକ ସମାନ କାମ କରିବ। କିନ୍ତୁ ଯଦି ଆପଣଙ୍କ ହାତରେ ଧୂଳି ମାଟି ଲାଗିଥାଏ, ତାହେଲେ ତା ପଛପଟେ ଭାଇରସ୍ ରହିଯିବାର ଯଥେଷ୍ଟ ସମ୍ଭାବନା ରହିଛି, ଯାହାକି ସାବୁନରେ ଭାଇରସ୍ ଏବଂ ଧୂଳି ମାଟି ସବୁ ଏକାବେଳେ ଧୋଇ ହେଇଯିବ। ତେଣୁ ସାବୁନ ୟୁଜ୍ କରିବା ହେଉଛି ଉତ୍ତମ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ କିଛି ଇନଫର୍ମେସନ୍ ଯୋଗାଇଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାହାକି ମୁଁ ଆପଣଙ୍କ ନିକଟକୁ ଏହିପରି କିଛି ନୂଆ ନୂଆ ଇନଫର୍ମେସନ୍ ଏହି ଚ୍ୟାନେଲ ମାଧ୍ୟମରେ ପହଞ୍ଚାଇ ପାରିବି। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।